ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁନ୍ ମାସ 7 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି ଆୟୁଷ୍ମାନ କାର୍ଡ଼ରେ ନୂଆ ସୁବିଧା। ହସ୍ପିଟାଲ ଭର୍ତ୍ତି ପୂର୍ବ 3 ଦିନର ସ୍ୱାସ୍ଥ୍ୟ ପରୀକ୍ଷା ଓ ପରେ 15 ଦିନ ମାଗଣା ଔଷଧ। ଜନସାଧାରଣଙ୍କର ଚିକିତ୍ସା ଖର୍ଚ୍ଚ କମାଇବା ଲକ୍ଷ୍ୟରେ ଆୟୁଷ୍ମାନ କାର୍ଡ଼ ଯୋଜନାକୁ ଆହୁରି ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଏଣିକି ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ 3 ଦିନ ମଧ୍ୟରେ କରାଯାଇଥିବା ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷାର ଖର୍ଚ୍ଚ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ଦିଆଯିବ। ହସ୍ପିଟାଲରୁ ଡିସଚାର୍ଜ ହେବା ଦିନଠାରୁ ପରବର୍ତ୍ତୀ 15 ଦିନ ପର୍ଯ୍ୟନ୍ତ ମଧ୍ୟ ରୋଗୀଙ୍କୁ ଦରକାର ପଡ଼ୁଥିବା ସମସ୍ତ ଔଷଧ, ଫଲୋଅପ୍ ଚେକଅପ୍ ଏବଂ ଆବଶ୍ୟକୀୟ ଲାବ୍ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ ହେବ। ଏହି ଔଷଧ ଓ ସେବା ହସ୍ପିଟାଲ ନିଜ ଖର୍ଚ୍ଚରେ ଯୋଗାଇ ଦେବାକୁ ବାଧ୍ୟ। ଯଦି ଅପରେସନ୍ ପରେ କୌଣସି ଜଟିଳତା ହୁଏ କିମ୍ବା ପୁଣି ଭର୍ତ୍ତି ଆବଶ୍ୟକ ପଡ଼େ, ତେବେ ସେଥିପାଇଁ ଅଲଗା ଟଙ୍କା ଦେବାକୁ ପଡ଼ିବ ନାହିଁ। ସେହି ପୂର୍ବ ପ୍ୟାକେଜ୍ ଭିତରେ ହିଁ ସମସ୍ତ ଚିକିତ୍ସା ହେବ। ତେବେ କିଛି ତାଲିକାଭୁକ୍ତ ଘରୋଇ ହସ୍ପିଟାଲ ଭର୍ତ୍ତି ପୂର୍ବରୁ ଓ ଚିକିତ୍ସା ପରେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ପାଇଁ ରୋଗୀଙ୍କଠାରୁ ପଇସା ମାଗୁଥିବା ଅଭିଯୋଗ ଆସୁଛି। ଏହାକୁ ଗୁରୁତର ଭାବେ ନେଇ ସମସ୍ତ ଏମ୍ପାନେଲ୍ଡ ବେସରକାରୀ ହସ୍ପିଟାଲକୁ ତୁରନ୍ତ ଏଭଳି ପ୍ରଥା ବନ୍ଦ କରିବାକୁ କୁହାଯାଇଛି। ଆୟୁଷ୍ମାନ କାର୍ଡ଼ଧାରୀଙ୍କୁ ଯୋଜନାରେ ଥିବା ସମସ୍ତ ସୁବିଧା ବିନା ବାଧାରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ କିମ୍ବା ରୋଗୀଙ୍କୁ ହଇରାଣ କଲେ ସମ୍ପୃକ୍ତ ହସ୍ପିଟାଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ଚେତାବନୀ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଉଳର ମିଲିଂ ଖର୍ଚ୍ଚ ବୃଦ୍ଧି ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚାଷୀମାନଙ୍କଠାରୁ ଧାନ ଯେପରି ସୁରୁଖୁରୁରେ ସଂଗ୍ରହ ହେବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ଉଷୁନା ଚାଉଳର ମିଲିଂ ଦର ବର୍ତ୍ତମାନ କୁଇଣ୍ଟାଲ ପିଛା 20 ଟଙ୍କା ଥିବାବେଳେ ଏହାକୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅରୁଆ ଚାଉଳର ମିଲିଂ ଦର କୁଇଣ୍ଟାଲ ପିଛା 10 ଟଙ୍କା ଥିବାବେଳେ ଏହାକୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ମିଲରମାନଙ୍କ ସମସ୍ୟା ଦୂର ହେବା ସହିତ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ ଏବଂ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କର ସୁରକ୍ଷା ସହିତ ଜଡ଼ିତ ଏକ ଜରୁରୀ କାମ ପାଇଁ ଲାଞ୍ଚ ଦାବି କରି ଶେଷରେ ଭିଜିଲାନ୍ସ ଜାଲରେ ଫସିଛନ୍ତି ଟିପିସିଓଡିଏଲ୍ର ଜଣେ କର୍ମଚାରୀ। କଟକ ଜିଲ୍ଲା ନରସିଂହପୁର ବୈଦ୍ୟୁତିକ ସେକ୍ସନର ଲାଇନମ୍ୟାନ୍ ଏ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ ଓଡ଼ିଶା ଭିଜିଲାନ୍ସ ଶନିବାର 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡ ଗିରଫ କରିଥିବା ସୂଚନା ରହୁଛି। ଜଣେ ଚାଷୀଙ୍କ ଜମି ଉପରେ 11 କେଭି ବିଦ୍ୟୁତ୍ ତାର ଯାଇଥିବା ବେଳେ ଜମି ମଧ୍ୟରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ କ୍ଷତିଗ୍ରସ୍ତ ଅବସ୍ଥାରେ ଥିଲା। ଖୁଣ୍ଟଟି ଭାଙ୍ଗି ପଡ଼ିବାର ଆଶଙ୍କା ଥିବାରୁ ଯେକୌଣସି ସମୟରେ ବଡ଼ ଅଘଟଣ ଘଟିପାରୁଥିଲା। ଏନେଇ ଚାଷୀ ଜଣକ ସ୍ଥାନୀୟ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଅଭିଯୋଗ କରି ଖୁଣ୍ଟ ପରିବର୍ତ୍ତନ ପାଇଁ ଅନୁରୋଧ କରିଥିଲେ। ତ ଏଥିପାଇଁ ଲାଞ୍ଚ ମାଗିଥିଲେ। ଲାଞ୍ଚ ନେବା ବେଳେ ଗିରଫ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ବଢ଼ୁଥିବା ତାତି ଓ ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖରା ଛୁଟିର ଅବଧି ବୃଦ୍ଧି କରିପାରନ୍ତି। ଏନେଇ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ସ୍କୁଲ ଖୋଲିବା ସମୟରେ ଯଦି ଖରା ପ୍ରବଳ ଥିବ, ଖରା କମୁନଥିବ ବା ଖରାର ପ୍ରଭାବ ଅଧିକ ଥିବ, ତାହେଲେ ଖରା ଛୁଟି ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତାକଡ଼ ଘରକୁ ଧକ୍କା ଦେଲା ବୋଲେରୋ, ଆଠ ଆହତ। ଭୋର ସମୟରେ ମଥୁରା ଗାଁରେ ଦୁର୍ଘଟଣା। ବୋଲେରୋରେ ଥିବା ପାଞ୍ଚ ମହିଳାଙ୍କ ସମେତ ଆଠ ଯାତ୍ରୀ ଆହତ। ପୁରୀରୁ ଜଗା ଦର୍ଶନ ସାରି ବୁଗୁଡ଼ା ଜାଲ ଖାଇ ଗାଁକୁ ଫେରୁଥିଲେ। ତ ଶନିବାର ଭୋରୁ ଗୋଟିଏ ବୋଲେରୋ ରାସ୍ତା କଡ଼ରେ ଥିବା ଏକ ଘରକୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଦୁର୍ଘଟଣାରେ ବୋଲେରୋରେ ବସିଥିବା ସମସ୍ତ ଯାତ୍ରୀ ଆହତ ହୋଇଥିବା ତଥ୍ୟ ରହୁଛି। ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 30 ସୁଦ୍ଧା ନିଗମ ନିଯୁକ୍ତି। ବୋର୍ଡ଼ ନିଗମ ନିଯୁକ୍ତି ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। ବୋର୍ଡ଼ ନିଗମର ଖାଲି ଥିବା ପଦବୀର ତଥ୍ୟ ଦେଲେ ବିଭାଗ। ବଢ଼ିଲା ଲବିରେ ଥିବା ନେତାଙ୍କ ଆଶା। ବିଭିନ୍ନ ବିଭାଗ ଅଧୀନରେ ଆସୁଥିବା ବୋର୍ଡ଼ ନିଗମରେ କେତେ ପଦବୀ ଖାଲି ଅଛି ଏବଂ ନୂଆ ସରକାର ଆସିବା ପରେ କେତେ ନିଯୁକ୍ତି ହୋଇଛି, ତାହାର ତଥ୍ୟ ମାଗିଲେ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଳୁଛି ଓଡ଼ିଶା, ନିଆଁ ବର୍ଷିଲା ଭଳି ଲାଗୁଛି। ଘର ଭିତରେ ମଧ୍ୟ ପ୍ରବଳ ଗୁଳୁଗୁଳି ଆଉ ଗରମ। ପଦାକୁ ବାହାରିଲେ ଝାଞ୍ଜି ପବନ। ପଶ୍ଚିମରୁ ଉପକୂଳ ସବୁଠି ପ୍ରବଳ ଗରମ ଅନୁଭୂତ ହେଉଛି। ବିଭିନ୍ନ ଜାଗାରେ ତାପମାତ୍ରା 41 ଡିଗ୍ରୀ ଉପରେ। ତାପମାତ୍ରା ଆର୍ଦ୍ରତାକୁ ନେଇ 50 ଡିଗ୍ରୀ ଭଳି ବର୍ତ୍ତମାନ ଅନୁଭବ ହେଉଛି ବାହାରକୁ ଗଲାବେଳେ। ତେଣୁ ଏଭଳି ପରିସ୍ଥିତି ଆହୁରି 2ରୁ 3 ଦିନ ଲାଗି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ସୁଭଦ୍ରା ହିତାଧିକାରୀମାନଙ୍କର ସ୍କିଲ୍ ମ୍ୟାପିଂ ହେଉଛି। ଯାହା ପାଖରେ ଦକ୍ଷତା ଥିବ, ଏଆଇ ଆଧାରରେ ଅନୁଧ୍ୟାନ କରି ଅନ୍ୟ ବିଭାଗ ସହିତ ମିଶି ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାମ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ଯେମିତି ସୃଷ୍ଟି କରାଯାଇଛି, ସେମିତି ସୁଭଦ୍ରା ହିତାଧିକାରୀଙ୍କର ଅର୍ଥନୈତିକ ପ୍ରଗତି ପାଇଁ ବିଭିନ୍ନ ବିଭାଗ ସହିତ ଯୋଡ଼ି ହୋଇ ଉଦ୍ୟୋଗୀ ସୃଷ୍ଟି କରିବାକୁ ବିଭାଗ ଚୁକ୍ତିନାମା କରିଛି। ସେହିଭଳି ଯେଉଁ ସୁଭଦ୍ରା ହିତାଧିକାରୀ 60 ବର୍ଷ ପାର କରିବେ, ସେମାନଙ୍କ ନାଁ ଆପେ ଆପେ ଭତ୍ତା ପୋର୍ଟାଲକୁ ଯିବ। ସେନେଇ କାମ ଚାଲିଛି। କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ହୋଇଛି। ସାମାଜିକ ସୁରକ୍ଷା ବିଭାଗ ଏ ବାବଦରେ ଅପଡେଟ୍ କରୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ଭତ୍ତା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ଆଉ ଯେଉଁମାନେ ସବୁ ଏପ୍ରିଲ ମାସରେ ନୂଆ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର ଏକାବେଳକେ 10,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଆଇରେ ନିର୍ମିତ ପୋଷ୍ଟରରେ ରାଜ୍ୟ ସରକାରଙ୍କର ଓଡ଼ିଶା ଶାସନ ଲୋଗୋ ବିକୃତ ହୋଇଛି। ଏହାକୁ ନେଇ ଏବେ ସାମାଜିକ ଗଣମାଧ୍ୟମରେ ଟ୍ରୋଲର ଶିକାର ହୋଇଛି ଉଚ୍ଚଶିକ୍ଷା ବିଭାଗ। ଅମିତ କିଲହୋର ନାମକ ଜଣେ ଜଣାଶୁଣା ଜାତୀୟ ସ୍ତରୀୟ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟର ଉଚ୍ଚଶିକ୍ଷା ବିଭାଗର ଏପରି ତ୍ରୁଟିକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ ଗରମ ଓ ଗୁଳୁଗୁଳିରୁ ଶୀଘ୍ର ମିଳିପାରେ ମୁକ୍ତି। ଆସନ୍ତା 6ରୁ 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ବାୟୁମଣ୍ଡଳୀୟ ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଯଦି ସବୁକିଛି ଠିକ୍ ରହେ, ତେବେ ଚଳିତ ବର୍ଷ ପବିତ୍ର ରଜ ସମୟକୁ, ଅର୍ଥାତ୍ ଆସନ୍ତା 11ରୁ 14 ଭିତରେ ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଜ ଦେହରେ ପେଟ୍ରୋଲ ଢାଳି ଜଳିଗଲେ କନେଷ୍ଟବଳ। ବ୍ରହ୍ମପୁର ବିଜିପୁର ପୋଲିସ କ୍ୱାର୍ଟରରେ ଘଟିଛି ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ସୂଚନାଯୋଗ୍ୟ ଯେ, ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ବିଜିପୁର ପୋଲିସ କଲୋନୀରୁ କନେଷ୍ଟବଳକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ପାରିବାରିକ କଳହରୁ ନିଜ ଦେହରେ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏମ୍ଭି କନେଷ୍ଟବଳ। ଗୁରୁତର କନେଷ୍ଟବଳ ଜଣକ ହେଲେ ଆଶୁତୋଷ ମୃଦଙ୍ଗିଆ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର ଆଟାକ୍ ପରେ ଆକ୍ସନ ମୋଡରେ ସିବିଏସ୍ଇ। ବନ୍ଦ ହେଲା ଅନ୍ ମାର୍କ ପୋର୍ଟାଲ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ଗର୍ଜିଲା କକ୍ରୋଚ ଜନତା ପାର୍ଟି, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି। ଅନଲାଇନ୍ ଆନ୍ଦୋଳନରୁ ଆରମ୍ଭ ହୋଇଥିବା କକ୍ରୋଚ ଜନତା ପାର୍ଟି ସିଜେପି ଶନିବାର ଦିଲ୍ଲୀର ଯନ୍ତର ମନ୍ତରରେ ନିଜର ପ୍ରଥମ ବଡ଼ ରାସ୍ତା ପ୍ରତିବାଦ କରିଛି। ଯୁବ ଛାତ୍ରଛାତ୍ରୀ ଓ ଚାକିରି ଆଶାୟୀମାନେ ଏହି ପ୍ରତିବାଦରେ ଯୋଗଦେଇ ପରୀକ୍ଷା ଅନିୟମିତତା, ପେପର ଲିକ୍ ଓ ନିଯୁକ୍ତି ପ୍ରକ୍ରିୟାରେ ପାରିଦର୍ଶିତା ଅଭାବକୁ ନେଇ ସ୍ୱର ଉଠାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ଭଲ ପାଉଥିବା ଲୋକଙ୍କ ପାଇଁ ଆସିଛି ଜରୁରୀ ସତର୍କତା। ଖବରକାଗଜରେ ଗରମ, ତେଲିଆ କିମ୍ବା ଭଜା ଖାଦ୍ୟ ପରଷିବା ଓ ପ୍ୟାକ୍ କରିବା ସ୍ୱାସ୍ଥ୍ୟ ପାଇଁ ଗୁରୁତର କ୍ଷତି ସୃଷ୍ଟି କରିପାରେ। ଏନେଇ Food Safety and Standard Authority of India FSSAI ପୁଣି ଥରେ ଖାଦ୍ୟ ବ୍ୟବସାୟୀ ଓ ଠେଲା ବିକ୍ରେତାଙ୍କୁ ସତର୍କ କରାଇଥିବା ସୂଚନା ରହିଛି। ଏଫ୍ଏସ୍ଏସ୍ଏଆଇ ସ୍ପଷ୍ଟ କରିଛି ଯେ, ଖବରକାଗଜରେ ଖାଦ୍ୟ ପରଷିବା, ମୋଡ଼ିବା କିମ୍ବା ରଖିବା ଖାଦ୍ୟ ସୁରକ୍ଷା ନିୟମ ବିରୋଧୀ। ବିଶେଷ କରି ଗରମ ଓ ତେଲିଆ ଖାଦ୍ୟ ଖବରକାଗଜ ସଂସ୍ପର୍ଶରେ ଆସିଲେ ପ୍ରିଣ୍ଟିଂ ଇଙ୍କରେ ଥିବା ହାନିକାରକ କେମିକାଲ ଓ ଡାଇ ଓ ସୀସା ଭଳି ଭାରୀ ଧାତୁ ଖାଦ୍ୟରେ ମିଶିପାରେ। ଏହି ଖାଦ୍ୟ ମାଧ୍ୟମରେ ସେଗୁଡ଼ିକ ମଣିଷ ଶରୀରକୁ ପ୍ରବେଶ କରି ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ଟି-20 କ୍ରିକେଟ୍ ଦଳରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଷ୍ଟାର ବ୍ୟାଟର ଶ୍ରେୟସ ଆୟରଙ୍କୁ ଭାରତର ନୂଆ ଟି-20 ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ସେ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନ ନେବେ। କେବଳ ଅଧିନାୟକ ପଦ ନୁହେଁ, ଖରାପ ଫର୍ମ ଦେଇ ଯାଉଥିବା ସୂର୍ଯ୍ୟକୁମାରଙ୍କୁ ସମ୍ପୂର୍ଣ୍ଣ ଦଳରୁ ମଧ୍ୟ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୁଳିକାଣ୍ଡ ମାମଲାରେ ପ୍ରସିଦ୍ଧ ଶିକ୍ଷକ ଖାନ୍ ସାର୍ ଶନିବାର ପାଟନା ସିଭିଲ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ଅନୁମାନ କରାଯାଉଥିଲା ଯେ ପୋଲିସ ତାଙ୍କୁ ଗିରଫ କରିପାରେ। ଖାନ୍ ସାର୍ଙ୍କ ଓକିଲ ସ୍ପଷ୍ଟ କରିଛନ୍ତି ଯେ ସେ ପାଟନା ସିଭିଲ କୋର୍ଟରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କନ୍ଧମାଳ ବାଲିଗୁଡ଼ାର ଆଇଟିଡିଏର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ତାଙ୍କ ସହିତ ଜଡ଼ିତ ନଅଟି ସ୍ଥାନରେ ଏକକାଳୀନ ରେଡ୍ ଆରମ୍ଭ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପରିଚାଳନା ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ଇଣ୍ଡିଗୋ ପକ୍ଷରୁ ଛଅଟି ଅନ୍ତର୍ଜାତୀୟ ସ୍ଥଳକୁ ବିମାନ ଉଡ଼ାଣ ବାତିଲ କରାଯାଇଛି। ପୂର୍ବରୁ କମ୍ପାନୀ ଏହାର ଉଭୟ ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣର କିଛି ଅଂଶ ବାତିଲ କରିସାରିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜେଲରୁ ଫେରିବା ପରେ ପୁଣି ଚାକିରିରେ ଯୋଗଦେଲେ ଆଇଏଏସ୍ ଧୀମାନ ଚକମା। ରାଜସ୍ୱ ବିଭାଗର ଉପସଚିବ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାରଖାର ହେଲା ଟ୍ରେଡ୍ ଫେୟାର, 200ରୁ ଅଧିକ ଷ୍ଟଲ୍ କ୍ଷତିଗ୍ରସ୍ତ। ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ଧ୍ୱଂସଲୀଳା ରଚିଛି କାଳବୈଶାଖୀ। ଛାରଖାର ହୋଇଯାଇଛି ଟ୍ରେଡ୍ ଫେୟାର। ଜନତା ମଇଦାନରେ ଚାଲିଥିବା ଅନ୍ତର୍ଜାତୀୟ ରଜ ଉତ୍ସବ ଉପରେ କାଳବୈଶାଖୀ ମାଡ଼। ମେଳା ପରିସରରେ ଲାଗିଥିବା ଅନେକ ଷ୍ଟଲ୍ କ୍ଷତିଗ୍ରସ୍ତ ହୋଇଛି। କେତେକ ଷ୍ଟଲ୍ ଭାଙ୍ଗି ଯାଇଥିବା ବେଳେ ବ୍ୟବସାୟୀଙ୍କ ସାମଗ୍ରୀରେ ପାଣି ପଶି ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବେକରେ ଭୁଜାଲି ଲଗାଇ ଲୁଟି ନେଲେ 25 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର। ଘରେ ପଶିଥିଲେ 12 ଡକାୟତ। ଯାହାକି ଆଳି ଅଞ୍ଚଳରେ ଏପରି ଘଟଣା ଘଟିଛି। ଘର ଲୋକଙ୍କ ବେକରେ ଭୁଜାଲି ଲଗାଇ ଲୁଟି ନେଲେ 25 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଖଣ୍ଡିଆପାଟଣା ଗାଁରେ ଧନେଶ୍ୱର ରାଉତଙ୍କ ଘରୁ ଗତକାଲି ରାତି 8ଟା ସମୟରେ ଡକାୟତି ହୋଇଛି। 12 ଜଣ ଦୁର୍ବୃତ୍ତ ପଛପଟ ଦ୍ୱାର ଦେଇ ଘର ଭିତରକୁ ପ୍ରବେଶ କରିଥିଲେ। ପରେ ଘର ଲୋକଙ୍କ ବେକରେ ଭୁଜାଲି ଲଗାଇ ସମସ୍ତଙ୍କୁ ଏକ ଘରେ ପୁରାଇ ଦେଇଥିଲେ। ଏହାପରେ ଘରେ ଥିବା ଗଡରେଜ୍ ଲକର ଭାଙ୍ଗି ସୁନା, ରୂପା ଏବଂ ନଗଦ 95,000 ଟଙ୍କା ଲୁଟି ନେଇଥିବା ସୂଚନା ରହିଛି। ଲୁଟ୍ ହୋଇଥିବା ସୁନା ଓ ରୂପା ଅଳଙ୍କାରର ଆନୁମାନିକ ମୂଲ୍ୟ 25 ଲକ୍ଷ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୌଚ କରିବାକୁ ଯାଇଥିବା ବେଳେ ସାମ୍ନାକୁ ଆସିଲା ହାତୀ, ନିର୍ମମ ଭାବେ ବୃଦ୍ଧାଙ୍କୁ ମାରିଲା। ରାଉରକେଲା ବଲଖଣ୍ଡର ବାଙ୍କି ବନାଞ୍ଚଳ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଛଅ ଟିକିଆ ହାତୀ ଦଳ ଆସିଥିବା ବେଳେ ବନ ବିଭାଗ ତାକୁ ଘଉଡ଼ାଉଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ହାତୀ ଫେରି ଆସିଥିବା ତଥ୍ୟ ରହୁଛି। ହଠାତ୍ ହାତୀ ସାମ୍ନାକୁ ପଳାଇ ଆସି ବୃଦ୍ଧାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ ମିଳିବାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏଥର 3 ମାସର ରାସନ ଏକାବେଳକେ ଦିଆଯିବ। ଆଉ ରଜ ଭିତରେ ଏହି ରାସନ ମିଳିବ ବୋଲି ଆଶା କରାଯାଉଛି। ତଥାପି ଆପଣମାନେ ଆପଣଙ୍କ ରାସନ ଡିଲରଙ୍କ ସହିତ ଯୋଗାଯୋଗ କରିପାରିବେ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ରାସନ ଦିଆଯିବ ବୋଲି ତଥ୍ୟ ରହୁଛି। ଏଥର ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ଦିଆଯିବ। ତେଣୁ ସାଙ୍ଗରେ ଅଧିକ ବ୍ୟାଗ୍ ବା ବସ୍ତା ନେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଞ୍ଜନଗରରେ ଘଟିଛି ବଡ଼ ଅଘଟଣ। ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିଲେ, ହେଲେ ଜୀବନ ଚାଲିଯିବ ବୋଲି ଜାଣିନଥିଲେ। ଏକଥା ଆପଣ ବି ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବିଦ୍ୟୁତ ଖୁଣ୍ଟରେ କାମ କରୁଥିବା ବେଳେ ଭଞ୍ଜନଗର ଟିପିଏସ୍ ଓଡିଏଲ୍ର ଜଣେ ଆଉଟସୋର୍ସିଂ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ସାଦ୍ରୁଳ ଗାଁରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ପାଇଁ ଦିଲ୍ଲୀରେ 11 ଦିନ ଧରି ହେବ ମାନସ ମନ୍ଥନ। ଜୁନ୍ 16ରୁ 26 ପର୍ଯ୍ୟନ୍ତ ଆଲୋଚନା ହେବ। ଆଡଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ନିମନ୍ତେ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବ ବୋଲି ଶୁକ୍ରବାର ଦିନ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ଲାଷ୍ଟିକ୍ କରେନ୍ସି ପ୍ରଚଳନ କରିବା ନେଇ ବିଚାର କରାଯାଉଥିବା ଖବର ସାମ୍ନାକୁ ଆସିବା ପରେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଶୁକ୍ରବାର ଦିନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପଲିମର ନୋଟ୍ର ଏହି ପ୍ରସ୍ତାବ ପ୍ରାଥମିକ ପର୍ଯ୍ୟାୟରେ ରହିଛି। ଏହା ଉପରେ ଆଗକୁ ବିଚାର ବିମର୍ଶ କରାଯିବ ବୋଲି ସୂଚନା ରହୁଛି। ପ୍ରଥମ ପର୍ଯ୍ୟାୟରେ 10 ଟଙ୍କା ଏବଂ 20 ଟଙ୍କା ଆସିବ। ପ୍ରଥମେ ଦେଖାଯିବ ଏକୁ କିପରି ଲୋକ ଗ୍ରହଣ କରୁଛନ୍ତି। ତାପରେ ଅଧିକ ବଡ଼ ନୋଟ୍ ଆସିବ ବୋଲି ତଥ୍ୟ ରହୁଛି। ଆଉ ବର୍ତ୍ତମାନ ବିଶ୍ୱର ପ୍ରାୟ 60ଟି ଦେଶରେ ପ୍ଲାଷ୍ଟିକ୍ କରେନ୍ସି ବ୍ୟବହୃତ ହେଉଛି, ଯେପରିକି ଅଷ୍ଟ୍ରେଲିଆ, କାନାଡା, ୟୁନାଇଟେଡ୍ କିଙ୍ଗଡମ୍, ସିଙ୍ଗାପୁର, ନ୍ୟୁଜିଲାଣ୍ଡ, ମାଲେସିଆ ଏବଂ ଥାଇଲାଣ୍ଡ ଭଳି ପ୍ରମୁଖ ଦେଶରେ ପ୍ଲାଷ୍ଟିକ୍ ନୋଟ୍ ବ୍ୟବହାର ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,41,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,48,580 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନନ୍ଦ ବଜାର ହେଉ କି ବଡ଼ଦାଣ୍ଡ, ମହାପ୍ରସାଦ ହେଉ କି ନନ୍ଦିଘୋଷ, ଏଣିକି ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ବ୍ୟବହୃତ ପ୍ରତିଟି ମୌଳିକ ଶବ୍ଦାବଳୀର ଅପବ୍ୟବହାର ଉପରେ ଲାଗିବ ରୋକ। ପରବର୍ତ୍ତୀ ଅପଡେଟ୍ ରହୁଛି, କୁବେର ଆଇଟିଡିଏ ଯନ୍ତ୍ରୀଙ୍କ ଲକରୁ ମିଳିଲା 2 କୋଟି ଟଙ୍କା। ଆଇଟିଡିଏ ବାଲିଗୁଡ଼ା ଏଇଇ ବୈକୁଣ୍ଠନାଥ ବେହେରାଙ୍କ ଲକରୁ ମିଳିଲା। ଭିଜିଲାନ୍ସ ରେଡ୍ ବେଳେ ବାବୁଙ୍କ ଲକରୁ ଠାବ ହେଲା ବିଡ଼ା ବିଡ଼ା ଟଙ୍କା। ଯନ୍ତ୍ରୀଙ୍କର ପାଞ୍ଚଟି ବହୁତଳ କୋଠା ସହିତ 13ଟି ଦାମୀ ପ୍ଲଟ୍ର ମିଳିଛି ସନ୍ଧାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ କଟକ ଟିପିସିଓଡିଏଲ୍ ନରସିଂହପୁର ସେକ୍ସନ ଲାଇନ୍ ମ୍ୟାନ୍। ଲାଞ୍ଚ ଟଙ୍କା ସହିତ ଧରାପଡ଼ିଲେ ଲାଇନ୍ ମ୍ୟାନ୍ ଧର୍ମ ନିରଞ୍ଜନ ଚୌଧୁରୀ। 15,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ବିଦ୍ୟୁତ୍ ଖୁଣ୍ଟଙ୍କୁ ପରିବର୍ତ୍ତନ ପାଇଁ ଲାଞ୍ଚ ମାଗିଥିଲେ। ଜଣେ ଚାଷୀଙ୍କୁ ଏଥିପାଇଁ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ ୟୁପିଆଇ ମାଧ୍ୟମରେ 8,000 ଟଙ୍କା ନେଇଥିଲେ ଲାଇନ୍ ମ୍ୟାନ୍। ଏବେ ସେ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅର୍ଥନୈତିକ ପରାମର୍ଶଦାତା ପରିଷଦ ଇଏସି ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ। ବିଶ୍ୱ ଅସ୍ଥିରତା ସମୟରେ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ଆଲୋଚନା। ଜୀବନ ଧାରଣ ମାନ, ବ୍ୟବସାୟକୁ ସହଜ କରିବା ନେଇ ସଂସ୍କାର ପରାମର୍ଶ। ଭାରତ ଓ ବିଶ୍ୱ ଉପରେ ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ ନେଇ ଆଲୋଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଚାଞ୍ଚଲ୍ୟକର ଖବର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବଳ ସର୍ଭେରେ ଅଟକି ଯାଇଛି। ହିତାଧିକାରୀମାନଙ୍କୁ କେବେ ଘର ମିଳିବ, ତାର କୌଣସି ଠିକ୍ ଠିକଣା ନାହିଁ। ତା ଭିତରେ କ୍ୟାବିନେଟରେ 630 କୋଟିରୁ ଅଧିକ ଟଙ୍କା ମଞ୍ଜୁରୀ କରିଛନ୍ତି ପ୍ରଧାନ ସରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆବାସ ଯୋଜନା ପାଇଁ। କିନ୍ତୁ ହିତାଧିକାରୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆବାସ ଯୋଜନାରେ କୌଣସି ଟଙ୍କା ଦିଆଯାଇ ନାହିଁ। ତ ଯାହାଫଳରେ କେବେ ଘର ମିଳିବ, ଏହାକୁ ନେଇ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ହିତାଧିକାରୀ। ଏହା ମଧ୍ୟରେ ଆଗକୁ ଆସିବା ପାଇଁ ଯାଉଛି ବର୍ଷା ଋତୁ। ତ ଯାହାଫଳରେ ଯେଉଁମାନଙ୍କର ଚାଳ ଛପର ଘର ଥିବ, ସେମାନେ ବହୁତ ହଇରାଣ ହରକତ ହେବେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 3793 କୋଟି ନିବେଶକୁ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ପ୍ରାଧିକରଣ ମଞ୍ଜୁରୀ। ସୃଷ୍ଟି ହେବ 19,924 ନିଯୁକ୍ତି ସୁଯୋଗ। 14ଟି ଜିଲ୍ଲାରେ 24ଟି ନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ମୋଟ 24ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ ହୋଇଥିବା ସୂଚନା ରହୁଛି। ଇସ୍ପାତ, ଧାତୁ ଶିଳ୍ପ, ନବୀକରଣ ଶକ୍ତି, ଉନ୍ନତ ସାମଗ୍ରୀ ପ୍ରକଳ୍ପ, ଇଲେକ୍ଟ୍ରୋନିକ୍ସ ଓ ଇଭି ଉପାଦାନ, ବୟନ ପୋଷାକ ପ୍ରକଳ୍ପ ପ୍ରସ୍ତାବ ଆଦି ଦିଆଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ଭୁଲ ଭାଲ ଅଛି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣମାନେ ଆଧାର କାର୍ଡ଼ର କିଛି ବି ଭୁଲ ଥିଲେ ଆପଣମାନେ ନିଜେ ତାକୁ ଫ୍ରିରେ କରେକ୍ସନ୍ କରିପାରିବେ ଆଧାର ଆପ୍ଲିକେସନରେ। ତାର ଲାଷ୍ଟ ଡେଟ୍କୁ ଘୁଞ୍ଚା ଯାଇଛି 14 ଜୁନ୍ 2027 ପର୍ଯ୍ୟନ୍ତ। ତା ଭିତରେ ଆପଣମାନେ ନିଜେ ଅନଲାଇନ୍ ମାଧ୍ୟମରେ ହେଉ, ନହେଲେ ଆଧାର ଆପ୍ଲିକେସନ୍ ମାଧ୍ୟମରେ ହେଉ, ଆପଣମାନେ ନିଜର ଯାହା ବି ଭୁଲ ଭାଲ ଅଛି, ଆପଣମାନେ କରେକ୍ସନ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିପିଲିର ଚାନ୍ଦୁଆ କେବଳ ଏକ ହସ୍ତଶିଳ୍ପ ନୁହେଁ, ଏହା ଓଡ଼ିଶାର ଐତିହ୍ୟ, ପରମ୍ପରା ଓ ସୃଜନଶୀଳତାର ପରିଚୟ। ଆମ ସରକାର ପିପିଲିର ଏହି ବିଶ୍ୱ ପ୍ରସିଦ୍ଧ କଳାକୁ ନୂଆ ପରିଚୟ ଦେବା ପାଇଁ 80 କୋଟି ବିନିଯୋଗରେ ଏକ ଅତ୍ୟାଧୁନିକ ଚାନ୍ଦୁଆ ହବ୍ର ଶିଳାନ୍ୟାସ କରିଛନ୍ତି। ପାଞ୍ଚ ମହଲା ବିଶିଷ୍ଟ ଏହି ହବ୍ କାରିଗରମାନଙ୍କ ପାଇଁ ନୂଆ ବଜାର, ନୂଆ ସୁଯୋଗ ଏବଂ ଉନ୍ନତ ଭିତ୍ତିଭୂମି ସୃଷ୍ଟି କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ପିଜି ଗ୍ୟାସ୍ର ନୂଆ ନିୟମ 2026, ଯେଉଁଟା ଜୁନ୍ ମାସରୁ ଲାଗୁ ହୋଇଛି ପ୍ରାୟତଃ ନିୟମ। ପ୍ରଥମ ରହୁଛି, ପିଏନ୍ଜି ଥିଲେ ଏଲ୍ପିଜି କନେକ୍ସନ୍ ବନ୍ଦ କରିବାକୁ ପଡ଼ିବ। ଯଦି ଆପଣଙ୍କ ଘରେ PNG, piped natural gas connection ଅଛି, ତେବେ 30 ଦିନ ମଧ୍ୟରେ ଏଲ୍ପିଜି କନେକ୍ସନ୍ ସରେଣ୍ଡର କରିବାକୁ ପଡ଼ିବ। ଦ୍ୱିତୀୟରେ ରହୁଛି, one house hold one connection. ଗୋଟିଏ ଘର ବା ଠିକଣାରେ କେବଳ ଗୋଟିଏ ସକ୍ରିୟ ଏଲ୍ପିଜି କନେକ୍ସନ୍ ରଖିବାକୁ ଅନୁମତି ମିଳିବ। ତୃତୀୟରେ ରହୁଛି, ସବସିଡି ଯାଞ୍ଚ କଠୋର। ଯଦି ଆପଣଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ, ତାହେଲେ ଆପଣଙ୍କୁ ସବସିଡି ମିଳିବନି। ଏଲ୍ପିଜି ସବସିଡି ଆପଣଙ୍କର ବନ୍ଦ ହେଇଯିବ। ଯଦି ଆପଣମାନେ କେୱାଇସି ବା ଆଧାର ବ୍ୟାଙ୍କ ଲିଙ୍କ କରିନାହାନ୍ତି, ତଥାପି ଆପଣଙ୍କର ସବସିଡି ବନ୍ଦ ହେଇଯିବ। ଓଟିପି ଆଉ ଡିଏସ୍ସି ଭେରିଫିକେସନ୍। ସିଲିଣ୍ଡର ଡେଲିଭରି ସମୟରେ ଓଟିପି କିମ୍ବା ଡିଏସ୍ସି ନମ୍ବର ଦେବା ଆବଶ୍ୟକ। ଯଦି ନ ଦେବେ, ସିଲିଣ୍ଡର ଡେଲିଭରି ହେବନି। ତାପରେ ହେଉଛି ସବସିଡି ସିଲିଣ୍ଡର ସୀମା। ବର୍ଷକୁ 12ଟି ସବସିଡି ସିଲିଣ୍ଡର ନିୟମ ଜାରି ରହିଛି। ତାପରେ ବଜାର ଦର ଲାଗିବ। ତାପରେ ଯେଉଁ ସିଲିଣ୍ଡର ନେଉଛନ୍ତି, ମାର୍କେଟରେ ଯେଉଁ ଦର, ସେଇ ଦର ଦେବେ। କମର୍ସିଆଲ ଏଲ୍ପିଜି ଦର ବୃଦ୍ଧି। 1 ଜୁନ୍ 2026 ଠାରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ହୋଇଛି, ଯେଉଁଟା 42ରୁ 53 ଟଙ୍କା। କିନ୍ତୁ ଘରୋଇ ଗ୍ୟାସ୍ରେ କୌଣସି ବୃଦ୍ଧି ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେତେବେଳେ ଆପଣମାନେ ସୁନା କିଣିବାକୁ ଯାଉଛନ୍ତି, ତ ସୁନା ଦୋକାନୀ ଆପଣଙ୍କୁ ଏଇସବୁ ଉପାୟରେ ଠକିପାରେ। ତ ଆପଣମାନେ ଏଇସବୁ ଜିନିଷ ଉପରେ ଧ୍ୟାନ ଦେବେ। କେଉଁ ସବୁ ଜିନିଷ ଉପରେ ଧ୍ୟାନ ଦେବେ, ଚାଲନ୍ତୁ ଜାଣିବା। ପ୍ରଥମ ରହୁଛି ନକଲି ହଲମାର୍କ ସ୍କାମ୍। 22 କ୍ୟାରେଟ୍ ବୋଲି ବିକ୍ରି କରନ୍ତି, କିନ୍ତୁ ଅସଲରେ କମ୍ ଶୁଦ୍ଧତାର ସୁନା ହୋଇପାରେ। ତେଣୁ ବିଆଇଏସ୍ ହଲମାର୍କ ଏବଂ ଏଚ୍ ୟୁ I D number ଆପଣମାନେ ଯାଞ୍ଚ କରନ୍ତୁ। ଦ୍ୱିତୀୟରେ ମେକିଂ ଚାର୍ଜେସ୍ ଅଧିକ ନେବା। କେତେକ ଦୋକାନ 20ରୁ 30% ପର୍ଯ୍ୟନ୍ତ ମେକିଂ ଚାର୍ଜେସ୍ ନେଇଥାନ୍ତି। କିଣିବା ପୂର୍ବରୁ ମେକିଂ ଚାର୍ଜେସ୍ ଲିଖିତ ଭାବେ ପଚାରନ୍ତୁ, କାରଣ ଯଦି ନ ପଚାରିବେ, କିଣି ସାରିଲା ପରେ ହଠାତ୍ କିଣି ଲଗେଇବେ ଏତେ ପରସେଣ୍ଟ ମେକିଂ ଚାର୍ଜେସ୍, ସେତେବେଳେ ଆପଣଙ୍କୁ ଅଧିକା ପ୍ରାଇସ୍ ଦେବାକୁ ପଡ଼ିବ। ଷ୍ଟୋନ୍ ୱେଟ୍କୁ ଗୋଲ୍ଡ ୱେଟ୍ ଭାବେ ଯୋଡ଼ିବା। ଗହଣାରେ ଥିବା ପଥରକୁ ଓଜନକୁ ମଧ୍ୟ ସୁନା ଭାବେ ବିଲ୍ କରି ଦିଅନ୍ତି। ତେଣୁ ଗୋଲ୍ଡ କେତେ ଅଛି, ଗୋଲ୍ଡ ଯଦି ଷ୍ଟୋନ୍ ଅଛି, ତେଣୁ ସେ ଜିନିଷକୁ ଆପଣମାନେ ଚେକ୍ କରିବେ। ତାପରେ ହେଉଛି ହିଡେନ୍ ଚାର୍ଜେସ୍ ସ୍କାମ୍। ବିଲ୍ ସମୟରେ packaging fee, insurance fee, certificate fee ଯୋଡ଼ିଥାନ୍ତି। ତେଣୁ ସମ୍ପୂର୍ଣ୍ଣ ବିଲ୍କି ଆପଣମାନେ ଚେକ୍ କରନ୍ତୁ। ଫେକ୍ ବାଇଂ ବ୍ୟାକ୍ ପ୍ରମିସ୍। କିଣିବା ବେଳେ 100% ବାୟ ବ୍ୟାକ୍ କହିଥାନ୍ତି, ପରେ ସର୍ତ୍ତ ବଦଳିଯାଏ। ବାୟ ବ୍ୟାକ୍ ପଲିସି ଲିଖିତ ଭାବେ ନିଅନ୍ତୁ। ନକଲି ଏଚ୍ ୟୁ I D number. ଅସଲ ଏଚ୍ ୟୁ I D copy କରି ଅନ୍ୟ ଗହଣାରେ ଲଗାଇ ଦିଆଯାଇପାରେ। ତେଣୁ ବିଆଇଏସ୍ କେୟାର ଆପ୍ରେ ଏଚ୍ ୟୁ I D verify କରନ୍ତୁ। ଜିଏସ୍ଟି ବିଲ୍ ନ ନେବା। ଜିଏସ୍ଟି ବିନା ବିଲ୍ ଦେଇ ଟଙ୍କା କମ୍ କହନ୍ତି। ଭବିଷ୍ୟତରେ ବିକ୍ରି କିମ୍ବା ଅଭିଯୋଗ କରିବାରେ ସମସ୍ୟା ହୋଇପାରେ। ତେଣୁ ଏହିସବୁ ଜିନିଷ ଚେକ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ବାଇକ୍ ଅଛି, ତାହେଲେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ନିୟମ ଜାଣିବା ଦରକାର। ଯଦି ନ ଜାଣିବେ, ଆପଣଙ୍କୁ ବଡ଼ ଫାଇନ୍ ଲାଗିବ। ପ୍ରଥମେ ରହୁଛି, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ, ତା ସହିତ ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ ହୋଇପାରେ। ଦ୍ୱିତୀୟରେ, ସିଟ୍ ବେଲ୍ଟ ନ ଲଗାଇଲେ ଜୋରିମାନା ଦେବାକୁ ପଡ଼ିବ। ମୋବାଇଲ ବ୍ୟବହାର କରି ଗାଡ଼ି ଚଲାଇଲେ 5000 ପର୍ଯ୍ୟନ୍ତ ଫାଇନ୍। ମଦ ପିଇ ଡ୍ରାଇଭିଂ କଲେ 10,000 ପର୍ଯ୍ୟନ୍ତ ଜୋରିମାନା, ଜେଲ୍ ବି ହୋଇପାରେ। ଡ୍ରାଇଭିଂ ଲାଇସେନ୍ସ ନଥିଲେ 5000 ଜୋରିମାନା। ଇନ୍ସୁରାନ୍ସ ନଥିଲେ 20,000 ଜୋରିମାନା। ପିୟୁସି ସାର୍ଟିଫିକେଟ୍ ନଥିଲେ ବଡ଼ ଜୋରିମାନା ଲାଗିପାରେ। ଓଭର ସ୍ପିଡ଼ିଂ, ଯଦି ଗାଡ଼ି ଚଲାଉଛନ୍ତି ଅଧିକା ସ୍ପିଡ଼ରେ, 1000ରୁ 2000 କିମ୍ବା ଅଧିକ ଫାଇନ୍ ଲାଗିପାରେ। ରେଡ୍ ସିଗ୍ନାଲ ଜମ୍ପ କଲେ ଜୋରିମାନା ଏବଂ ଚାଲାଣ କଟିବ। ରଙ୍ଗ ସାଇଡ୍ ଡ୍ରାଇଭିଂ କଲେ ଭାରି ଜୋରିମାନା। ଇମର୍ଜେନ୍ସି ଭେହିକିଲକୁ ରାସ୍ତାକୁ ନ ଦେଲେ 10,000 ପର୍ଯ୍ୟନ୍ତ ଜୋରିମାନା। ଧରନ୍ତୁ ଆମ୍ବୁଲାନ୍ସ ଆସିଛି ବା ପୋଲିସ ଗାଡ଼ି ଆସିଛି, ଆପଣମାନେ ରାସ୍ତା ଦେଉନାହାନ୍ତି, ତେଣୁ 10,000 ପର୍ଯ୍ୟନ୍ତ ଜୋରିମାନା। ଅପ୍ରାପ୍ତ ବୟସ୍କ ଗାଡ଼ି ଚଲାଇଲେ ଅଭିଭାବକଙ୍କୁ 25,000 ଜୋରିମାନା, ଜେଲ୍ ମଧ୍ୟ ହୋଇପାରେ। ପାଞ୍ଚ ଥର ଟ୍ରାଫିକ୍ ରୁଲ୍ ଭାଙ୍ଗିଲେ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ବା ବାତିଲ ହେବ। ଟ୍ରାଫିକ୍ ଚାଲାଣ 45 ଦିନ ଭିତରେ ନ ଦେଲେ ଅତିରିକ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ହ୍ୱାଟ୍ସଅପ୍, ଏସ୍ଏମ୍ଏସ୍, ଇମେଲରେ ମଧ୍ୟ ଚାଲାଣ ବୈଧ। ତେଣୁ ଡିଜିଟାଲ ଚାଲାଣକୁ ଅଣଦେଖା କରିବେ ନାହିଁ। ବକେୟା ଟୋଲ୍ ନ ଦେଲେ ଗାଡ଼ି ବିକ୍ରି କିମ୍ବା ଫିଟନେସ୍ ସାର୍ଟିଫିକେଟ୍ ରିନ୍ୟୁ କରିବାରେ ସମସ୍ୟା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଏହିସବୁ ନୂଆ ନିୟମ ଜାଣନ୍ତୁ। ପ୍ରଥମ ରହୁଛି, ଡିଜିଟାଲ ପେମେଣ୍ଟରେ ଅଧିକା ସୁରକ୍ଷା। UPI, mobile banking, card payment ଇତ୍ୟାଦିରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ରହିଛି। ବିଭିନ୍ନ କ୍ଷେତ୍ରରେ ଆପଣମାନେ ୟୁପିଆଇ ପିନ୍ ଦେଲେ ହେବନି, ତା ସହିତ ଆପଣଙ୍କୁ ଦେବା ପାଇଁ ପଡ଼ିବ କ'ଣ ନା ଓଟିପି ଦେବା ପାଇଁ ପଡ଼ିବ, ନହେଲେ ଫେସ୍ ଅଥେଣ୍ଟିକେସନ୍। ତା ସହିତ ୟୁପିଆଇ ପେମେଣ୍ଟରେ ଯାହାକୁ ପେମେଣ୍ଟ କରୁଛନ୍ତି, ତାର ସ୍କାନ୍ କଲେ ନିଜସ୍ୱ ଫୁଲ୍ ନାମ ଆସିବ। ଆଗରୁ ଏଣୁ ତେଣୁ ଯାହା ବି ସେ ସେଭ୍ କରୁଥିଲେ, ନାମ ଆସିଯାଉଥିଲା, କିନ୍ତୁ ଏବେ ପୁରା ତାଙ୍କର ଯେଉଁ ଫୁଲ୍ ନାମ ଆସିବ, ଯାହାଫଳରେ ଆପଣମାନେ କାହାକୁ ପେମେଣ୍ଟ କରୁଛନ୍ତି ଜାଣିପାରିବେ, ଠକେଇ ହେବନି। ଫ୍ଲୋଟିଂ ରେଟ୍ ଲୋନ୍ ପୂର୍ବରୁ ଶୋଧ କଲେ ଜୋରିମାନା ନାହିଁ। କେୱାଇସି ଅପଡେଟ୍ ଅଧିକ ସୁରକ୍ଷିତ ହୋଇଛି, ଗୁରୁତ୍ୱପୂର୍ଣ୍ଣ ହୋଇଛି। ଭିଡ଼ିଓ କେୱାଇସି ମାଧ୍ୟମରେ ଘରେ ବସିକି ବ୍ୟାଙ୍କରେ କେୱାଇସି କରିପାରିବେ। ଡିଜିଟାଲ ଠକେଇ ହେଲେ ଗ୍ରାହକ ସୁରକ୍ଷା। ଆରବିଆଇ ଜୁଲାଇ 2026 ଠାରୁ ଡିଜିଟାଲ ବ୍ୟାଙ୍କିଂ ଠକେଇ ମାମଲାରେ ଗ୍ରାହକଙ୍କ ସୁରକ୍ଷା ବଢ଼ାଇବା ପାଇଁ ନୂଆ ପ୍ରସ୍ତାବ କରିଛି। ଚେକ୍ କ୍ଲିୟରାନ୍ସ ଦ୍ରୁତ। ଚେକ୍ ଶୀଘ୍ର ପୂର୍ବ ଅପେକ୍ଷା କ୍ଲିଅର ହୋଇଯିବ। ଆପଣଙ୍କୁ ଆଉ ଅଧିକ ଦିନ ଦିନ ଧରିବାକୁ, ଅପେକ୍ଷା କରିବାକୁ ପଡ଼ିବନି। ଘଣ୍ଟେ 2 ଘଣ୍ଟା ଭିତରେ ଚେକ୍ କ୍ଲିଅର ହୋଇଯିବ। ଆରବିଆଇ ରେପୋ ରେଟ୍ 5.25 ପ୍ରତିଶତରେ ରହିଛି, ଯାହାଫଳରେ ଲୋନ୍ ଏବଂ ଡିପୋଜିଟ୍ ସୁଧ ଉପରେ କୌଣସି ପ୍ରଭାବ ପଡ଼ିବନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନଙ୍କୁ 2 ମାସ ବା 3 ମାସର ଭତ୍ତା ମିଳିନାହିଁ, ସେମାନଙ୍କୁ ଆଉ 3ରୁ 4 ଦିନ ଭିତରେ ସେମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ମିଳିଯିବ। ନହେଲେ ଯଦି ବି ନ ମିଳୁଛି, ଜୁନ୍ 14 ଭିତରେ ସେମାନଙ୍କ ବ୍ୟାଙ୍କ ଖାତାରେ ଏକାବେଳକେ ଯେଉଁ ଟଙ୍କା ମିଳିନି ମିଳିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖ ବା ଶୁକ୍ରବାର ଦିନ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ସମସ୍ତେ ଯାଇକି ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁମାନଙ୍କର ରି କେୱାଇସି ଦେଖାଉଛି, ଯଥାଶୀଘ୍ର ଆଉ ଥରେ ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ ଜନସେବା କେନ୍ଦ୍ରକୁ ଯାଇକି, ନହେଲେ ପଇସା ଅଟକିଯିବ। ଆଉ ଯେଉଁମାନଙ୍କର ସବୁକିଛି ଠିକ୍ ଅଛି, କିଛି ଟେନସନ୍ ନାହିଁ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ପାଇଁ ପ୍ରୋବ୍ଲେମ୍ ହେଇଛି, ରାସନ କାର୍ଡ଼ କଟିଛି ବୋଲି କଟିଛି, ସେମାନେ ବ୍ଲକରେ ଦେଖା କରନ୍ତୁ। ବ୍ଲକରେ ଦେଖା କଲେ ଆପଣ ଯଦି ଗରିବ ଥିବେ, ତାହେଲେ ଆପଣଙ୍କ ପାଇଁ ସେମାନେ କିଛି ଗୋଟେ ଲେଖା ଦେବେ। ସେଇଟା ଅପଲୋଡ଼ କଲେ ଆପଣଙ୍କୁ ଯାଇକି ସୁଭଦ୍ରା ଟଙ୍କା ମିଳିବ, ନହେଲେ ମିଳିବନି। ତା ସହିତ ସରକାରଙ୍କର ନୂଆ ଘୋଷଣା ଅନୁଯାୟୀ ଯେଉଁମାନଙ୍କର 60 ବର୍ଷ ହେଇଯିବ, ଆପେ ଆପେ ସେମାନଙ୍କ ନାଁ କଟିକି ଭତ୍ତାରେ ଯୋଗ ଦିଆଯିବ, ଭତ୍ତା ମିଳିବ। ତେଣୁ କୌଣସି ସେଥିପାଇଁ ପ୍ରୋସେସ୍ ନାହିଁ। କାରଣ ପୂର୍ବରୁ ବହୁତ ସାରା ହିତାଧିକାରୀମାନଙ୍କର 60 ବର୍ଷରୁ ଅଧିକା ହେଲା, ସୁଭଦ୍ରା ଯୋଜନାରୁ ନାମ କଟିଗଲା, କିନ୍ତୁ ଭତ୍ତା ମିଳିପାରିଲା ନାହିଁ। ତେଣୁ ସରକାର ଏହା ଉପରେ ବିଚାର କରୁଛନ୍ତି। ତେଣୁ ଯେଉଁମାନଙ୍କର ନାଁ କଟିବ, ସେମାନଙ୍କୁ ଅଟୋମେଟିକ୍ ଭତ୍ତା ଦିଆଯିବ। ତେଣୁ କୌଣସି ଚିନ୍ତାର ବିଷୟ ନାହିଁ ବୋଲି ତଥ୍ୟ ରହୁଛି। ତେଣୁ ଟେନସନ୍ ନେବାର ନାହିଁ, ଡାଇରେକ୍ଟ ଭତ୍ତାରେ ଅଟୋମେଟିକ୍ ଆଡ଼୍ ହେବ। ଆପଣଙ୍କୁ ସେଥିପାଇଁ ମାନେ ଅଲଗା ଆଉ ଆପ୍ଲାଏ କରିବାକୁ ପଡ଼ିବନି ବୋଲି ତଥ୍ୟ ରହୁଛି। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଅଗଷ୍ଟ 28 ସୁଦ୍ଧା ଏକାବେଳକେ ଦୁଇଟି କିସ୍ତି 10,000 ପ୍ରଦାନ କରାଯିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।